ରାଧେ ରାଧେ ସାଙ୍ଗମାନେ। ସାଙ୍ଗମାନେ, ସୋସିଆଲ ମିଡ଼ିଆ ନା ବହୁତ ଫାଷ୍ଟ। କେମିତି କହିଲେ? ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ରିଗାର୍ଡ଼ିଂ ଶାଗକୁ ନେଇକରି। ସେ ଭିଡ଼ିଓଟି ଯାଇ ପହଞ୍ଚିଛି ଆମ ବାପାଙ୍କ ପାଖରେ, I mean ମୋ ଶ୍ୱଶୁରଙ୍କ ପାଖରେ। ବୁଝିପାରୁଛନ୍ତି ତ? ଶ୍ୱଶୁର ସେ ଭିଡ଼ିଓକୁ ଦେଖି ବହୁତ ମନ ଦୁଃଖ କରୁଛନ୍ତି ଏଇଥିପାଇଁ କି, ଆରେ ମୋ ବୋଉ ବାହାରେ ରହିକି ଆମ ବାଡ଼ିରେ ଏତେ ପନିପରିବା, ଏତେ ଶାଗ ହଉଛି, ଦେଖିଲା ବେଳକୁ ସେ ଘାସ ଖାଇବ। ସେଥିପାଇଁ ସେ କ'ଣ କରିଛନ୍ତି? ବହୁତ ସାରା ପରିବା, ବହୁତ ସାରା ଶାଗ, ବହୁତ କିଛି ଜିନିଷ ସେ ପଠେଇଛନ୍ତି ଆମ ପାଇଁ। ଯଦି ବି ଆମ ଘର ଏଇଠୁ ଏତେ ପାଖ ନୁହେଁ, ଏତେ ଦୂର ବି ନୁହେଁ, ସେଥିପାଇଁ ସବୁଦିନ ପରିବା ପଠେଇବା କିମ୍ବା ବହୁତ କିଛି ଜିନିଷ ପଠେଇବା ତାଙ୍କ ପାଖରେ ସମ୍ଭବ ନୁହେଁ। ତ ସେମାନେ କ'ଣ କରନ୍ତି ନା, 10 ଦିନ ଛଡ଼ା, 15 ଦିନ ଛଡ଼ା ଗାଁରୁ ଆମ ପାଇଁ ପନିପରିବା, ଘରେ ବି ଯାହା ବି କିଛି ହେଇଥାଏ, ସେମାନେ ଆମ ପାଇଁ ପଠାନ୍ତି। ସାଙ୍ଗମାନେ, ଗୋଟେ କଥା ଆପଣ କେବେ ଫିଲ୍ କରିଥିବେ, ଆପଣ ଯେତେ ବାହାରେ ରୁହନ୍ତୁ, ଯାହା ବି କରନ୍ତୁ, ପନିପରିବା ତ ସମସ୍ତେ କିଣୁଥିବେ, କିନ୍ତୁ ଗାଁରୁ ଯୋଉ ଶାଗ ବିଡ଼ା ବି ଆସିଥିବ ନା, ଆପଣ ତାକୁ ଯେତେବେଳେ ଦେଖିବେ, ବହୁତ ସାରା ଖୁସି ଲାଗେ। ଏଇଥିପାଇଁ କି ତା ଭିତରେ ବହୁତ ସାରା ସେମାନଙ୍କର ଭଲ ପାଇବା ଆଉ ଆଫେକ୍ସନ୍ ଥାଏ। ସେଥିପାଇଁ ମୋ ଶ୍ୱଶୁର କ'ଣ କରୁଛନ୍ତି? ଶାଗ, ପନିପରିବା, ବହୁତ କିଛି ଜିନିଷ ପଠେଇଛନ୍ତି ଆମ ପାଇଁ। ସେଥିପାଇଁ ଶାଶୁ ଶ୍ୱଶୁର ହୁଅନ୍ତୁ କି ବାପା ମା ହୁଅନ୍ତୁ, ସେମାନଙ୍କ ଭଲ ପାଇବା ନା କେହି ବି ଦେଇପାରିବେନି, କେହି ବି ନୁହେଁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ। ଆମ ପ୍ରତି ସେମାନଙ୍କର ଭଲ ପାଇବା, ବ୍ଲେସିଂ ସେମିତି ସବୁଦିନ ପାଇଁ ଥାଉ। ରାଧେ ରାଧେ।